ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ମୁଁ welcome କରୁଛି। ଯେହେତୁ ମୁଁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, ତ କ'ଣ କରିବା ଆଉ? ସମୟର ଚକ୍ରରେ ମଣିଷକୁ ଏଖୁଣିଆ ବୁଲିବାକୁ ପଡ଼ୁଛି। ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। ତାପରେ ମୁଁ ଏବେ ଯେଉଁ ଲୋକେସନ୍ରେ ଅଛି, ମୋର ନେଟୱାର୍କ ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ସେ ଯାହା ବି ହଉ, ଦେଖନ୍ତୁ, ଏଇଟା ମୋ ଲାଷ୍ଟ ରଜର ମେମୋରି ଥିଲା। ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଇଥିଲୁ, କେନ୍ଦୁଝର ମେ ବି ସେଇଟା କି ମୟୂରଭଞ୍ଜ, ଏମିତି ଲୋକେସନ୍ ପ୍ରାୟ ଶୋ କରୁଥିଲା। ଲାଷ୍ଟ କେଉଁଝର, ଲାଷ୍ଟ ମୟୂରଭଞ୍ଜ ଷ୍ଟାର୍ଟିଂ ପଏଣ୍ଟ। ଆମେ ସେ ଜାଗାକୁ ଯାଇଥିଲୁ। ଏଠି ବର୍ଡ଼ରରେ ଲେଖାଯାଇଥିଲା ଆମେ କେଉଁ ଜାଗା ଯାଉଛୁ। କେଉଁମାନେ କେଉଁମାନେ ସେ ବର୍ଡ଼ର ଦେଖିପାରିଲେ କହିଲେ କମେଣ୍ଟ କରିବେ। ଆମେ ଏଠି ଦେଖନ୍ତୁ, ପାହାଡ଼ର ତଳେ ଥିବା ମନ୍ଦିରକୁ ଆମେ ଯାଇଥିଲୁ ଫାର୍ଷ୍ଟ। ତାପରେ ଆମେ ପାହାଡ଼ ଯାଇଥିଲୁ। ପାହାଡ଼ରେ ଚଢ଼ିକି ଯିବା ବହୁତ ସଂଘର୍ଷମୟ ଥିଲା। ସେଠି ଦେଖିବେ ପାହାଡ଼ର ଲୋକେସନ୍ କେମିତି କ'ଣ ଥିଲା। ଏମିତି ବହୁତ ଅପ୍ ଆଣ୍ଡ ଡାଉନ୍ ଥିଲା। କେଉଁଠି ଛୋଟ ପାଥରଟେ, କେଉଁଠି ବଡ଼ ପଥର, ଏମିତି ଚଢ଼ିକି ଯିବାକୁ ପଡ଼ୁଥିଲା। ଆଉ ପାହାଡ଼ ଉପରୁ ତ ତଳକୁ ଅନେଇବାକୁ ଡର ହିଁ ଲାଗୁଥିଲା। ଏମିତି ଲାଗୁଥିଲା ଥରେ ପଡ଼ିଲେ ୱାନ୍ସ ଲାଷ୍ଟ ଡେଥ୍, ଆଉ କିଛି ସେଠି ଅପସନ୍ ହିଁ ନାହିଁ ବଞ୍ଚିବା ପାଇଁ। ତାପରେ ସେଠୁ ଆମେ ପଳେଇଥିଲୁ ଝରଣା। ଝରଣାକୁ ଆମେ ଉପଭୋଗ କରିକି ପଳେଇ ଆସିଥିଲୁ ତଳକୁ। ତାପରେ ଆମେ ପଳେଇ ଆସିଥିଲୁ ଲାଷ୍ଟ ଫାଇନାଲ୍ ଘରକୁ। ଏଠି ଦେଖନ୍ତୁ, ଉପରୁ କିଛିଟା ଭ୍ୟୁ ଏମିତି ଦେଖାଯାଉଥିଲା। ପୁରା ଘଞ୍ଚ ଅରଣ୍ୟ। ସେଠି ସବୁ ପ୍ରକାର ଗଛ ଦେଖିବାକୁ ମିଳୁଥିଲା: ଶାଳ, ପିଆଶାଳ, ଶାଗୁଆନ, କେନ୍ଦୁ, କୁସୁମ କୋଳି, ଏସବୁ ଦେଖାଯାଉଥିଲା। ଝରଣାର ଭ୍ୟୁ ନେଇନି, ଭୁଲି ଯାଇଛି ନେବା ପାଇଁ, ସରି। ଏଠି ଆସିଲା ବେଳେ ବର୍ଷା କିଛି ପକେଇଥିଲା, ପଳେଇ ଆସିଥିଲୁ। ତଥାପି ଆମେ ପଳେଇ ଆସିକି ଲାଷ୍ଟ ଆମେ ଖାଇ ଦେଇଥିଲୁ। ଆମର ଯିଏ ଯାହା ଖାଇବାର ଥିଲା ଖାଇ ଦେଇକି ଆମେ ଘରକୁ ପଳେଇ ଆସିଥିଲୁ। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।